ଆଚ୍ଛା, ଭିଡ଼ିଓଟି ପଣା ସଂକ୍ରାନ୍ତି ଦିନର, ତ ଟିକେ ଅଳସୁଆ ଗୁଣ ରହିଥିବାରୁ ଲେଟ୍ କରିଦେଲି ଭିଡ଼ିଓ ଛାଡ଼ିବାରେ, 2 ଦିନ ହେଇଗଲା। ତ ଏଠି ମୁଁ କିଛି ପନିପରିବା କଟାକଟି କରିଦେଇଥିଲି, କିଛି ଆଳୁ ଭଣ୍ଡା ଆଉ କିଛି କଞ୍ଚା ପରିବା କଟାକଟି କରିଦେଇଥିଲି। ଡାଲମା ବନେଇବାର ଥିଲା ନା। ତ ଏଠି ପନିପରିବା କଟାକଟି କରିବା ଭିତରେ ଭାତ ବସେଇଥିଲି ନା, ଅରୁଆ ଭାତ। ତ ଅରୁଆ ଭାତଟା ହେଇଯାଇଥିଲା। ଭାତ ଗାଳିକି ଡାଲମା ବସେଇ ଦେଇଥିଲି, କିଛି ପାଣି ଥୋଇ ଦେଇଥିଲି। ତାପରେ ମୁଁ ଏମିତି କରେ, ପାଣି ସର୍ଟେଜ୍ ହେଲେ ସେ ପାଣିଟା ଦେଇଦିଏ ଡାଲମାରେ। ତ ଡାଲମା ଫୁଟିବା ସମୟରେ କିଛି ଅଦା ଆଉ କଞ୍ଚା ଲଙ୍କା ଛେଚା ଛେଚି କରିଦେଇଥିଲି ଆଉ କିଛି ନଡ଼ିଆ କୋରେଇ ଦେଇଥିଲି। ସେତିକି ସମୟରେ ସାନ ଭଉଣୀକି କହିଦେଇଥିଲି କିଛି ଆମ୍ବ କାଟିବା ପାଇଁ, ଖଟା କରିବାର ଥିଲା ନା। ଆଉ ଯେହେତୁ ଏବେ ଆମ୍ବର ଟିକେ ସିଜନ୍ ଚାଲିଛି, ଅରୁଆ ଭାତ ଡାଲମା ସହିତ ଟିକେ ଆମ୍ବ ଖଟା ନହେଲେ କେମିତି ହେବ? ତ ସାନ ଭଉଣୀ ସେପଟେ କଟାକଟି କରିବା ଭିତରେ ମୁଁ ଟିକେ ପାଣି ପିଇ ଦେଇଥିଲି, କାହିଁକିନା ଖରା ଗରମ ବହୁତ ହେଉଛି। ତ ଡାଲମା ବି ସିଝି ଯାଇଥିଲା। ଡାଲମା ଛୁଙ୍କ କରିଦେଇଥିଲି ମୁଁ ଡଙ୍କିରେ। ମୁଁ ଡଙ୍କିରେ ହିଁ ଛୁଙ୍କ କରେ। ମୋତେ ଭଲ ଲାଗେ ଏମିତି ଛୁଙ୍କ କରିବା ପାଇଁ। ମୋତେ ଲାଗେ ଏମିତି, କେଜାଣି, ମୋତେ ବାସ୍ନା ଭଲ ଲାଗେ ଏମିତି କରିବା ପାଇଁ। ଡାଲମା ଛୁଙ୍କ କରି କିଛି ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଡାଲମାଟା ମୋର ରେଡ଼ି ହେଇଯାଇଥିଲା। ତାପରେ ମୋତେ କିଛି ଖଟା ବନେଇବାର ଥିଲା ନା, ତ ଆମ୍ବ ଆଉ ଅଙ୍ଗୁରରେ ଖଟା ବନେଇ ଦେଇଥିଲି। ଆକ୍ଚୁଆଲି ଭଲ ଲାଗେ ଅଙ୍ଗୁରରେ ଖଟା ହେଲେ। ଖଟା ବନେଇବା ଭିତରେ ମୁଁ ଏପଟେ କିଛି କଖାରୁ ଫୁଲ ପିଠଉ କରିଦେଇଥିଲି। ସେଠି ସମୟରେ ଖଟା ବି ହେଇଯାଇଥିଲା। ସେଥିରେ କିଛି ନଡ଼ିଆ ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ତାପରେ ହେଇଯାଇଥିଲା, ଆମେ ଦୁଇ ଭଉଣୀ ଖାଇ ଦେଇଥିଲୁ। ବାଏ।